କରିବ। ଯୀଶୁ ଡୁବ ନେଲେ ଆମକୁ ଦେଖାଇବା, ଯୀଶୁ ଉପବାସ କଲେ ଆମକୁ କରିବାକୁ ପଡ଼ିବ, ଯୀଶୁ ପାଦ ଧୋଇଲେ ଆମକୁ ଧୋଇବାକୁ ପଡ଼ିବ, ଯୀଶୁ କ୍ରୁଶ ବହନ କଲେ ଆମକୁ ବହନ କରିବାକୁ ପଡ଼ିବ, ଯୀଶୁ ସମାଧିସ୍ଥ ହେଲେ, ପୁନରୁତ୍ଥିତ ହେଲେ, ରୂପାନ୍ତରିତ ହେଲେ ଆମକୁ ହେବାକୁ ପଡ଼ିବ, ଯୀଶୁ ସ୍ୱର୍ଗାରୋହଣ କଲେ ଆମକୁ ସ୍ୱର୍ଗାରୋହଣ କରିବାକୁ ପଡ଼ିବ। ଯୀଶୁ ଯେଉଁ ରାସ୍ତାରେ ପାଦ ଦେଇକି ଗଲେ ଆପଣଙ୍କୁ ସେ ରାସ୍ତାରେ ଯିବାକୁ ପଡ଼ିବ। ସର୍ଟକଟ ରାସ୍ତା ନାହିଁ, ଶୟତାନ କେବେ ଚାହିଁବ ନାହିଁ ଆପଣଙ୍କୁ ଗଲେ। ପ୍ରଭୁଙ୍କ ଲୋକମାନେ ଡୁବନ ନେଲେ କଣ କଣ ଆଶୀର୍ବାଦ ଅଛି ଶୁଣନ୍ତୁ। ଡୁବନ ଏକ ଧାର୍ମିକତା,